ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଥିଲା ସଣ୍ଡେ ଆଉ ଏଇଟା ହେଉଛି ସକାଳର ଟାଇମ୍, 10:30, 11ଟା ହେବ। ତ ଏଇଠି ମୁଁ ଠାକୁର ପୂଜା କରୁଛି ଆଉ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। ବହୁତ ଦିନ ହେବ ଗ୍ୟାପ୍ ଥିଲା, ମାନେ ଅଲମୋଷ୍ଟ ବର୍ଷେ, 10 ମନ୍ଥ ଟାଇପ୍ର ହେବ ମୁଁ ଭିଡ଼ିଓ ବନଉନଥିଲି। ଆଉ ବହୁତ ଦିନ ପରେ ଆଜି ବନଉଛି। ତ କ'ଣ ପାଇଁ ବନଉନଥିଲି, କାହିଁକି ବନ୍ଦ ଥିଲା ଭିଡ଼ିଓ, ସେଗୁଡ଼ା ତ ସବୁ ଆଗକୁ କହିବି। ତ ଏବେ ଦେଖନ୍ତୁ, ଏବେ ମୁଁ ସକାଳର ଟାଇମ୍, ଏବେ ମାନେ ଜଳଖିଆ ଫଳଖିଆ ଆମର ସରିଯାଇଛି ସକାଳୁ ଉଠିକି। ତ ମୁଁ ଏଇଠି ଗାଧେଇକି ଆସିକି ଠାକୁର ପୂଜା କରୁଛି। ତ ସବୁଦିନ ମୁଁ ଠାକୁରଙ୍କୁ ପୋଛେ। ଗୋଟେ ଠାକୁରଙ୍କ କପଡ଼ା ମୋର ଅଛି, ତ ସେମିତି ଖାଲି ସାଧା ପାଣିରେ ହିଁ ଠାକୁରଙ୍କୁ ପୋଛି ଦିଏ, ତାକି ଯେଉଁ ସିନ୍ଦୁର, ଚନ୍ଦନ ଏଗୁଡ଼ା ଲାଗିଥିବ, ସେଗୁଡ଼ା ସବୁ ପୋଛି ହେଇଯିବ। ଆଉ ତ ସକାଳେ ଏମିତି ମାନେ ସିମ୍ପଲ୍ ହିଁ ଜଳଖିଆ କରିଥିଲୁ। ମୋ ଝିଅ ତ ସବୁବେଳେ ଛତୁଆ ଖାଏ, ଜାଣିଥିବେ, ତାର ଆଜି ପର୍ଯ୍ୟନ୍ତ ବି ସେଇ ଛତୁଆ। ତ ସିଏ ସକାଳୁ ଉଠିକି ଛତୁଆ ଖାଇଯାଇଥିଲା। ତାପରେ ଆଉ ହଜବେଣ୍ଡଙ୍କର ମୋର ଏମିତି ରୁଟି ଆଉ କାଲି ରାତିର ତରକାରୀ ଥିଲା, ତ ସେଇଟା ଗରମ କରିକି ଖାଇ ଦେଇଥିଲୁ। ଆଉ ଯେମିତି ଆଜ୍ ୟୁଜୁଆଲ୍ ତ ଚାହା ଆମର ନିହାତି ଦରକାର, ତ ଚାହା ଟିକେ ପିଇଥିଲୁ। ତାପରେ ଆମର ଯିଏ ହାଉସ୍ ହେଲ୍ପର୍, ସିଏ ବି ଆସିକି ଘର ଓଳା ପୋଛା ତାଙ୍କର କରିକି ପଳେଇଥିଲେ। ଆଉ ମୁଁ ଏଠି ଗାଧେଇ ପାଧେଇ ଆସିକି ଏବେ ଠାକୁର ପୂଜା ଷ୍ଟାର୍ଟ କରିଦେଇଛି। ଠାକୁର ପୂଜା କରିସାରିଲା ପରେ ଲଞ୍ଚ ବନେଇବି। ଆଜି ଟିକେ ଜଲ୍ଦି ଜଲ୍ଦି ବନେଇବାର ଅଛି, କାରଣ ମୁଁ ଟିକେ ବାହାରକୁ ଯିବାର ଅଛି। ତ ସେଇଥିପାଇଁ ସବୁ କାମ ଟିକେ ଜଲ୍ଦି ଜଲ୍ଦି ସାରି ଦେଉଛି। ଆଉ ରହିଲା ତ ବ୍ଲଗ୍ ଆସୁନଥିଲା କ'ଣ ପାଇଁ ଏତେ ଦିନ ହେଲାଣି, ତ ସେମିତି କିଛି ବି ରିଜିନ୍ ମାନେ ନାହିଁ, ଇମ୍ପୋର୍ଟାଣ୍ଟ ରିଜିନ୍ କିଛି ନାହିଁ ଯେ ମୁଁ କାହିଁକି ସେମିତି କରୁନଥିଲି। ବାକି ମାନେ ଆପଣମାନେ ଜାଣିଥିବେ, ଯିଏ ମୋର ପୁରୁଣା ଭିଡ଼ିଓ ଦେଖୁଥିବେ, ତ ମୁଁ ଏଇଠି ଲାଷ୍ଟ ବ୍ଲଗ୍ ମାନେ କରିଥିଲି ଯେ ଏଠିକି ଆସିଲା ପରେ ଫାର୍ଷ୍ଟ ଭିଡ଼ିଓ ଦେଇଥିଲି ନୂଆ ଘରୁ। ତ ତାପରେ ଆଉ ବ୍ଲଗ୍ ବନେଇ ନଥିଲି। ଆଉ ଯେଉଁ ଆଗରୁ ଫାର୍ଷ୍ଟରୁ ଆମେ ଯେଉଁଠି ରହୁଥିଲେ, ସେଇଟା ଆକ୍ଚୁଆଲି ମୋର ହଜବେଣ୍ଡଙ୍କର ମାନେ ଅଫିସ୍ ପ୍ଲେସ୍, ତ ସେଇଠି ଆମେ ରହୁଥିଲୁ। ତ ସେଠି କ'ଣ ମାନେ ସେଇଠୁ ଏଇ ଜାଗାଟା ବହୁତ ଡିଷ୍ଟାନ୍ସ ଟିକେ, 2 ଘଣ୍ଟା 2.5 ଘଣ୍ଟାର ରାସ୍ତା ହେବ। ଆଉ ସେଇଠୁ ଆମେ ଏଥିପାଇଁ କେବଳ ଆସିଯାଇଥିଲୁ ଯେ ସେଠି ଟିକେ ମାନେ ସେଇଟା ଟିକେ ମାନେ ଏତେ ପାଠ ପଢ଼ିବା ପାଇଁ ସାଞ୍ଚିର ଭଲ ସ୍କୁଲ କିଛି ନଥିଲା, ଟିକେ ମାନେ ରୁରାଲ୍ ଏରିଆ ଥିଲା ସେଇଟା। ତ ସେଠି କିଛି ଏତେ ସୁବିଧା ହେଲାନି। ତ ଏଠି ସାଞ୍ଚି କ'ଣ ଡ୍ୟାନ୍ସ କ୍ଲାସ୍ ଯାଇପାରୁଛି, ତା'ର ସ୍କୁଲ, ଆମେ ଭଲ ସ୍କୁଲରେ ତାକୁ ଗୋଟେ ଆଡ଼ମିସନ୍ କରେଇ ପାରିଲୁ। ତ ସେଇଥିପାଇଁ ଏଠିକି ଆମେ ଚେଞ୍ଜ କରିକି ପଳେଇ ଆସିଲୁ। କିନ୍ତୁ ହଜବେଣ୍ଡଙ୍କ ଅଫିସ୍ ସେଇଠି ଯେହେତୁ, ସିଏ ସବୁଦିନ କଣ୍ଟିନ୍ୟୁ ଆସିପାରୁନାହାନ୍ତି। ତ ସିଏ ୱିକଲି ଦୁଇଥର ତିନିଥର ଆସନ୍ତି। ଆଉ କାରଣ ଏତେ ଡିଷ୍ଟାନ୍ସ ହେଇଗଲା ବେଳକୁ 2 ଘଣ୍ଟା 2.5 ଘଣ୍ଟାର ରାସ୍ତା, ଆଉ ଅଫିସ୍ ଟାଇମ୍ ବି ସେମିତି ମାନେ ବହୁତ ମାନେ ଅଡ଼୍ ଟାଇମ୍ ଅଛି, ତ ଯିବା ଆସିବା ବହୁତ ଅସୁବିଧା ହେବ। ରାତିରେ ହାଇୱେରେ ଏତେ ରିସ୍କ ନେଇକି ଆସିବାଟା ଠିକ୍ ନୁହଁ। ତ ସେଥିପାଇଁ ଆଉ ସେଠି ବି ଅଫିସରେ ତାଙ୍କର ଗେଷ୍ଟ ହାଉସ୍ ଆଉ କ୍ୟାଣ୍ଟିନ୍ର ଭଲ ସୁବିଧା ଅଛି। ତଥାପି ମୋ ହଜବେଣ୍ଡ ଗୋଟେ କୁକ୍ ରଖିଛନ୍ତି, ତାକି ଟିକେ ମାନେ ସାଉଥ୍ ଇଣ୍ଡିଆନ୍ ଖାଇବା ଟିକେ ଆମମାନଙ୍କର ତ ପସନ୍ଦ ହେବନି ସବୁବେଳେ ସେଇ ମାନେ ତାଙ୍କର ଆକ୍ଚୁଆଲି ସକାଳେ ବି ଭାତରେ ଜଳଖିଆ, ତ ଦ୍ୱିପହରେ ବି ଭାତ ହେଉଛି ତାଙ୍କର ମାନେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଜଳଖିଆରେ ବି ସେମାନେ ରାଇସ୍ ହିଁ ଖାଆନ୍ତି, ରାଇସ୍ ସମ୍ବର। ତ ସେଥିପାଇଁ ମୋ ହଜବେଣ୍ଡଙ୍କ ଗୋଟେ ମାନେ କୁକ୍ ରଖିଛନ୍ତି, ଯେଉଁ ବଙ୍ଗାଳୀ ହେବେ। ମାନେ ତ ସିଏ ବଙ୍ଗାଳୀ ମାନେ ତ ଟିକେ ଓଡ଼ିଆ ଟାଇପ୍ର ନୁହଁ, ସିଏ ଓଡ଼ିଆ ଖାଇବା ଜାଣନ୍ତି। ତ ସେଠି କୁକ୍ ବି ଅଛି, ତ ତାଙ୍କୁ ସେଠି ସୁବିଧା ହେଉଛି, ସେଥିପାଇଁ ସେ ଆସିପାରନ୍ତିନି। ତ ଏଇଠି ଦେଖନ୍ତୁ, ମୁଁ ଆସିଗଲି ଏବେ ଠାକୁର ପୂଜା ସାରିକି କିଚେନ୍କୁ ଆସିଯାଇଛି, ଲଞ୍ଚ ବନେଇବି। ତ ଏଇଠି ଫାଷ୍ଟ ସାଞ୍ଚି ଛତୁଆ ଟିକେ ଖାଇଥିଲା। ତ ଏବେ ଟାଇମ୍ ହେଇଯିବନି 12ଟା ପାଖାପାଖି, 11:30, 12ଟା ପାଖାପାଖି। ତ ମୁଁ ଭାବିଲି ତା ପାଇଁକି ଟିକେ ଚିନି ପରଟା, ଆକ୍ଚୁଆଲି ସେ କଲେ ଖାଇଦିଏ, ତ ଚିନି ପରଟା ବନେଇଦେବା, ସେ ଟିକେ ଖାଇଦେବ। ଲଞ୍ଚ ବନେଇଲା ବେଳକୁ ଟିକେ ଲେଟ୍ ହେବ, ତ ତାକୁ ଭୋକ ଲାଗିଯିବ। ସେଥିପାଇଁ ତା ପାଇଁ ଟିକେ ଚିନି ପରଟା ମୁଁ ବନେଇ ଦେଉଛି। ବାକି ଫ୍ରୁଟ୍ସ ଫ୍ରୁଟ୍ସ ତ ଅଛି, କିନ୍ତୁ ସେ ସେଗୁଡ଼ା ସବୁ ଖାଇବନି ଏବେ କିଛି, ତାକୁ ଖୁଆଇବାକୁ ପଡ଼ିବ। ସେଥିପାଇଁ ଚିନି ପରଟା ଆକ୍ଚୁଆଲି ବନେଇଦେଲେ ସେ ନିଜେ ଖାଇଦିଏ। ତ ସେଇଟା ଏବେ ବନେଇଦେବି। ଆଉ ସେପଟେ ଦେଖନ୍ତୁ, ଭାତ ପାଇଁ ମୁଁ ପାଣି ରଖିଦେଇଛି। ଆଉ ସବୁ କାମ ମାନେ ମୁଁ ଗାଧୋଇବା ପୂର୍ବରୁ ପ୍ରାୟ ସବୁ କାମ, ସିଏ କିଚେନ୍ କ୍ଲିନ୍ କରିକି ପଳେଇଥିଲେ। ରାତିର ବାସନ ତ ମୁଁ କିଛି ରଖେନି, ବାକି ସରି, ବାକି ସକାଳର ଯାହା ମାନେ ଟିକେ ଜଳଖିଆ ବାସନ ଥାଏ, ତ ସେଇ ଆମର ଦିଦି ଆସିଲେ ସେ ସବୁ ସଫା କରିଦେଇକି ଯାଆନ୍ତି। ତ ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି, ତ ମୋତେ ମାନେ ସର୍ଟ ଭିଡ଼ିଓ ବନେଇକି, ରିଲ୍ସ ବନେଇକି ଏମିତି ଅଭ୍ୟାସ ହେଇଯାଇଛି। ତ କ୍ୟାମେରା ମୁଁ ଏଇ ଆଙ୍ଗେଲରେ ରଖିଦେଇଛି, ମୋତେ ଆଉ ମାନେ ମୋର ମନେ ହିଁ ନାହିଁ ଏଇଟା ଲଙ୍ଗ୍ ଭିଡ଼ିଓ ବୋଲି। ତ ଦେଖନ୍ତୁ, ଏଇଠି ମୁଁ ତା ପାଇଁ ଟିକେ କେବଳ ଗୋଟେ ହିଁ ବନେଇଦେଲି, ତା ସେ ଖାଇବ ବୋଲି। ଆଉ ଆମେମାନେ ତ ଖାଇଥିଲୁ ରୁଟି ଆଉ ତରକାରୀ, ଏତେ ଭୋକ ନଥିଲା। ଆଉ ମୁଁ ଯେମିତିକି କହୁଥିଲି, ମୋତେ ଟିକେ ବାହାରକୁ ମାନେ ମୋତେ ଟିକେ ଆଜି ପାର୍ଲର ଯିବାର ଅଛି। ବହୁତ ଦିନ ହେଲାଣି ମୁଁ ଯାଇନି, 2 ମାସ 2.5 ମାସ ହେଇଗଲାଣି। ମୋର ଆଇବ୍ରୋ ଆଉ ହେୟାର୍ ୱାକ୍ସିଂ କରିବାର ଅଛି, ହ୍ୟାଣ୍ଡ ଆଉ ଲେଗ୍। ବହୁତ ବଢ଼ିଯାଇଛି ଚୁଟି। ଆଉ ତ ସେଥିପାଇଁ ମୁଁ ଟିକେ ଶୀଘ୍ର ଯିବି ଆଉ ଲଞ୍ଚ ଖାଇ ଦେଇକି ପଳେଇବି, କାରଣ ଜାଣିଥିବେ ସଣ୍ଡେରେ ବହୁତ ଗହଳି ପାର୍ଲର ଥାଏ, ତ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ ତାଙ୍କ ଟାଇମ୍ ଅନୁସାରେ। ଆଉ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଖାଏ, ମାନେ ଲଞ୍ଚ ବନେଇକି ଯିବି, ପ୍ରାୟ 2:30 ବେଳକୁ ଯିବି। ତ ସେଥିପାଇଁ ଆଉ ଏଇଥିପାଇଁ ମୁଁ ଯେମିତି ଏଇସବୁ ରିଜନ୍ କହିଲି, ଏଇ ରିଜନ୍ ପାଇଁ ହିଁ ମୁଁ ଲଙ୍ଗ୍ ଭିଡ଼ିଓ ଦେଇପାରୁନଥିଲି, ମାନେ ସୁବିଧା ହିଁ ହେଉନଥିଲା ଦେବା ପାଇଁ। ମାନେ ସିଏ ସିଆଡ଼େ ରହିଗଲେ କ'ଣ, ସେଠି ଥିଲେ ତ ସିଏ ଆସନ୍ତି, ତ ସାଞ୍ଚିର ଟିକେ କାମ ମାନେ ମୋତେ ହେଲ୍ପ ହେଇଯାଏ। ଆଉ ସିଏ ମାନେ ନଥିଲାକୁ ମୋତେ ସାଞ୍ଚିର ସବୁ କାମ, ତାକୁ ସ୍କୁଲରୁ ଆଣିବା ନେବା, ତାକୁ ଡ୍ୟାନ୍ସ କ୍ଲାସ୍ ନେବା, ଏଇସବୁରେ ମୁଁ ବହୁତ ମାନେ ବିଜି ହେଇକି ରହିଯାଇଥିଲି। ମୋତେ ସତରେ ମାନେ ପୁରା ଡେ ମୋତେ କାମ ହିଁ କାମ ଲାଗେ। ସନ୍ଧ୍ୟାବେଳେ ଟିକେ ଫ୍ରି ଲାଗେ, ବାକି ସବୁବେଳେ ମୋତେ ବ୍ୟସ୍ତ ଲାଗେ। ଆଉ ସେଇଟା ବି ଗୋଟେ କାରଣ। ତାପରେ ମୋର ଗୋଟେ ନେଚର୍ ଅଛି, ମାନେ ବହୁତ ଶୀଘ୍ର ମୋଟିଭେଟ୍ ହେଇଯିବା ଆଉ ବହୁତ ଶୀଘ୍ର ଡିମୋଟିଭେଟ୍ ବି ହେଇଯିବା। ତ ଯେମିତି ଟିକେ ମାନେ ଛାଡ଼ରା ହେଇଛି, ସେତେବେଳେ ବହୁତ, ଯେତେବେଳେ ଫାଷ୍ଟ ବନଉଥିଲି, ବହୁତ ହି ଇଚ୍ଛା ଥିଲା କେମିତି ବନେଇବି। ବହୁତ ଆକ୍ଚୁଆଲି ମୁଁ ହାର୍ଡ଼ୱାର୍କ କରିକି, ବହୁତ ହି ପରିଶ୍ରମ କରିକି, ମାନେ ଲିଟରାଲି ଶିଖିକି ପୁରା କେମିତି ଭିଡ଼ିଓ ବନାନ୍ତି, ଏଡ଼ିଟିଂ କରନ୍ତି, କେମିତି ଥମ୍ବନେଲ୍ ଦିଅନ୍ତି, ସବୁ ମୋତେ ଶିଖିବାକୁ ପଡ଼ିଥିଲା। ସବୁ ପୁରା ଟାଇମ୍ ଦେଇକି ଶିଖିକି, ବହୁତ ଡେଡ଼ିକେସନ୍ରେ ଶିଖିଥିଲି ଆଉ ବନଉଥିଲି ବି, ମୋତେ ବହୁତ ଇଚ୍ଛା ଥିଲା। ତାପରେ ଟିକେ ଡିମୋଟିଭେଟେଡ଼୍ ହେଇଯାଇଥିଲି ଆଉ ଇଚ୍ଛା ନଥିଲା ବନେଇବାର। ବାକି ଏବେ ଟିକେ ପୁଣି ଇଚ୍ଛା ହେଇଛି ଯେ ନାଇଁ, ମାନେ କିଛି ପର୍ଟିକୁଲାର ରିଜନ୍ ପାଇଁ ନ ବି ବନାଏ, ନିଜ ଖୁସି ପାଇଁ କେତେବେଳେ କେମିତି ତ ମୁଁ ବନେଇ ପାରିବି। ଏତେ ମୋର ଯେଉଁ ହାର୍ଡ଼ୱାର୍କ ସେଇଟା ୱେଷ୍ଟ ହେବାଟା ଠିକ୍ କଥା ନୁହେଁ। ନହେଲେ ପ୍ରାୟ ମୁଁ ଏମିତି ହିଁ ମାନେ ମୋର ସବୁ କାମ ଅଧା ଅଧୁରା, ସବୁ କାମ ମୁଁ ଅଧାରେ ହିଁ ଛାଡ଼ିଦିଏ। ମୋର ମାନେ ପିଛିଲା ରେକର୍ଡ଼ ବି ଅଛି, ମାନେ ସବୁ କାମ ମୁଁ ଅଧାରେ ଛାଡ଼ିଦିଏ, କିଛି ବି କଣ୍ଟିନ୍ୟୁ କରିପାରେନି। ତ ହଁ, ଏବେ ଭାବିଲି କି ନାଇଁ ନାଇଁ, ମାନେ ଏତେ କଷ୍ଟରେ ଯେହେତୁ ଶିଖିକି ମୋର ମୁଁ ଆରମ୍ଭ କରିଛି ମୋ ଚ୍ୟାନେଲଟାକୁ, କାହା ପାଇଁ ବି ନହେଲେ ମୋ ପାଇଁ, ନିଜ ପାଇଁ ଆଉ ମୋ ଫ୍ୟାମିଲି ସମସ୍ତେ ମୋତେ କୁହନ୍ତି ଯେ ନାଇଁ ନାଇଁ, ତୁ ବନା, ତୁ ଭଲ ବନଉଛୁ, ବନା। ହଜବେଣ୍ଡ ବି କୁହନ୍ତି କି ନାଇଁ, ତମେ ବନାଅ। ତ ସେଥିପାଇଁ କହିଲି କେତେବେଳେ କେମିତି ତ ବନେଇ ହେବ। ତ ଏଇଠି ଦେଖନ୍ତୁ, ଆମର ଚିନି ପରଟା ରେଡ଼ି ହେଇଗଲା। ତ ଚିନି ପରଟା ତ ଖାଇବାକୁ ବହୁତ, ମୋତେ ବି ବହୁତ ଭଲ ଲାଗେ। ମୋ ବୋଉ ବନେଇ ଦିଏ, ତ ମୋତେ ବହୁତ ଭଲ ଲାଗେ। ଆଉ ଏଠି ଭାତ ବସିଯାଇଛି। ଆଉ ଯେମିତି କହୁଥିଲି କି ଆଜି ସଣ୍ଡେ, କିଛି ନନଭେଜ୍ କିନ୍ତୁ ମୁଁ ଆଜି ବନେଇବିନି, କାରଣ କାହାର ବି ଆମର ଇଚ୍ଛା ନଥିଲା ନନଭେଜ୍ ଖାଇବାର, ନା ମୋ ହଜବେଣ୍ଡଙ୍କର ନା ମୋର। ତ ମୁଁ ସିମ୍ପଲ୍ ହେଉଛି ପନିର ହିଁ ଆଜି ବନେଇବି, ଭାତ, ଡାଲି, ପନିର। ଆଉ ସେଇଟା ଯେଉଁଟା ଦେଖିଲେ ନା, ମୁଁ ଆଜି ବହୁତ ଦିନ ପରେ ଟ୍ରାଇପଡ଼ ମୋର ବାହାର କଲି ଆଉ ସେଇଟା ଭାଙ୍ଗିଗଲା। ତ ମୋତେ ଏତେ ଆଜି ମାନେ ଭିଡ଼ିଓ ବନେଇବାରେ ମୁଁ ଏତେ ସବୁ ଷ୍ଟ୍ରଗଲ୍ କରିଛି ଆଉ କୁହନ୍ତୁନି। ତଥାପି ମୁଁ କହିଲି ନାଇଁ, ମୁଁ ବନେଇବି। ଆଜି ଆରମ୍ଭ କରିଛି, ଷ୍ଟାର୍ଟିଂ କରିଛି, ମାନେ ଛାଡ଼ିବାର ନାହିଁ। ତ କେମିତି କେମିତି ଆଜି ଦିନଟା ପୁରା ନେଇଯିବା। ତ ଏଇଠି ଭାତ, ଡାଲି ଆଉ ପନିର ବନାଇବାର ଥିଲା। ତ ମୋର ହଜବେଣ୍ଡଙ୍କର ପସନ୍ଦ କିନ୍ତୁ ସବୁବେଳେ ବଡ଼ି, ତ ମାନେ ଅଲ୍ ଟାଇମ୍ ଫେଭରେଟ୍ ବଡ଼ି ତାଙ୍କର। ତ ମୁଁ ସେଥିପାଇଁ ଭାବିଲି ଟିକେ ବଡ଼ି ଚୁରା ବନେଇଦେବା। ତ ସାଞ୍ଚି ବି ଏଇଠି ଆସିକି ମୋତେ ଯେମିତି ଦେଖିଲି ମୁଁ ଭିଡ଼ିଓ ବନାଉଛି, ତ ସିଏ ବି ଏକ୍ସାଇଟେଡ଼୍ ହେଇକି ସିଏ ଖାଲି କିଚେନ୍କୁ ଆସିକି ଦୌଡ଼ିକି, ଆଉ ସେଇଟା ମୋ ଟ୍ରାଇପଡ଼୍ଟା ଭାଙ୍ଗିଗଲା ତ ମୁଁ ସାଇଡ଼୍ କରିଦେଲି, ସିଏ ସେଇଟା ନେଇକି ଆହୁରି ଯେତିକି ଭାଙ୍ଗିଥିଲା ତାକୁ ଆଉ ଅଧିକ ଟିକେ ଭାଙ୍ଗିଦେଲା। ତ ତାର ପୁରା କାମ ତମାମ କରିଦେଲା। ଆଉ ମୁଁ ଏଇଠି ଦେଖନ୍ତୁ ବଡ଼ି ଟିକେ ଭାଜି ଦେଉଛି କେବଳ ତାଙ୍କ ପାଇଁ। ସିଏ ମୋତେ ପସନ୍ଦ, ଏତେ ବି ପସନ୍ଦ ନାହିଁ, ଚଳିବ, କିନ୍ତୁ ତାଙ୍କର ବହୁତ ପସନ୍ଦ। ମାନେ ସେ ଏମିତି ବି ଖାଇଦେବେ, ଖାଲି ଭାଜିଲେ ବି ସେ ଖାଇଦେବେ। ତ ତାଙ୍କୁ ବହୁତ ପସନ୍ଦ। ଆଉ ଏଇଠି ଦେଖନ୍ତୁ ମୋର ଭାତ ବସିଛି। ତ ଏଇଠି ଦେଖନ୍ତୁ ପନିର ଆଉ ଟିକେ ମୋ ପାଖେ ଗ୍ରୀନ୍ ମଟର ଅଛି, ତ ସେଇଟା ବନେଇଦେବି ମଟର ପନିର ଟାଇପ୍ର। ଡାଲି ଯେହେତୁ କରିଛି, ବେଶୀ ମାନେ ଗ୍ରେଭି ରଖିବିନି। ତ ଏଇ ପନିର ନା ଆପଣମାନେ ଦେଖିବେ, ବନେଇବା ପୂର୍ବରୁ ଟିକେ ଗରମ ପାଣିରେ ପକାଇଦେବେ ତ ସେ ବହୁତ ସଫ୍ଟ ହେଇଯିବ, ଆଉ ଯେଉଁ କଡ଼େଇରେ ଲାଗିଯାଏ ଜମା ଲାଗିବନି ବି। ତ ମୁଁ ସେଥିପାଇଁ ସବୁବେଳେ, ଆଗେ ତ ଏତେ ମାନେ ମୁଁ ଜାଣିନଥିଲି, ତ ଏବେ ମୁଁ ସବୁବେଳେ ମାନେ ଗରମ ପାଣିରେ ପକାଇକି ତାକୁ କରେ। ଆଉ ଯେବେ ବି ମୁଁ ଗରମ ପାଣିରେ ମାନେ ପକାଇବାକୁ ଟାଇମ୍ ମିଳେନି, ତ ସେମିତି ମୋର ପ୍ରାୟ ସେମିତି କଡ଼େଇରେ ପୁରା ଲାଗିକି ସେଗୁଡ଼ା ଜମାରୁ ଭଲ ହୁଏନି, ପୁରା ଛିଡ଼ିଯାଏ ପନିର ଗୁଡ଼ା। ତ ଏଠି ମୁଁ କିଛି ସମୟ ପୂର୍ବରୁ ଆଗ ପନିରକୁ ପାଣିରେ ପକାଇ ଦେଇଥିଲି, ଆଉ ଆଳୁ ଆଉ ମଟର ଆଉ ଗୋଟେ କ୍ୟାପ୍ସିକମ୍, ତ ଏଇଟା ପକାଇକି ସିମ୍ପଲ୍ ମାନେ ଗ୍ରେଭି ଟାଇପ୍ର ବନେଇଦେବି। ଆଉ ବେଶୀ ଗ୍ରେଭି ବନେଇବିନି, ତ ମାନେ ଡାଲି ବନାଉଛି ଯେହେତୁ। ତ ଆଉ ଏଠି ତ ଏତେ ଜୋରେ ଏବେ ଖରା ଷ୍ଟାର୍ଟ ହେଇଗଲାଣି। ଏବେ ମାର୍ଚ୍ଚ ମାସ ଆଉ ବହୁତ ଜୋରେ ଖରା ହେଉଛି ଏଠି, କାରଣ ଏଠି ନା ଜଲ୍ଦି ଟିକେ ମାନେ ଆରମ୍ଭ ହେଇଯାଏ ଖରା ଦିନଟା, ଜାନୁଆରୀ ଫେବୃଆରୀ। ଆର ବର୍ଷ ଜାନୁଆରୀରୁ ବହୁତ ଖରା ହେଉଥିଲା, ତ ଏବେ ଏ ବର୍ଷ ଜାନୁଆରୀ ଟିକେ ମାନେ ଭଲ ଥିଲା, ଫେବୃଆରୀରୁ ବହୁତ ଷ୍ଟାର୍ଟ ହେଇଯାଇଛି ପୁରା ଖରା ଜୋରସୋର। ତ ମଝିରେ ଯେହେତୁ କିଛି ବ୍ଲଗ୍ ବନାଉନଥିଲି, ମୁଁ ଆପଣମାନଙ୍କୁ ବହୁତ କିଛି ସେୟାର କରିନି, ବହୁତ କିଛି ମୋର ରହିଯାଇଛି ସେୟାର କରିବାର। ତ ଆଗକୁ ଏବେ ଆଉ ସେଗୁଡ଼ା ତ ଭିଡ଼ିଓ ହିଁ ମୁଁ ବନେଇନି, ତ ଆପଣଙ୍କ ସହିତ ସେୟାର କରିପାରିବିନି। ମେ ବି ସର୍ଟ ଭିଡ଼ିଓରେ ଦେଇପାରେ, ବଟ୍ ସେ ତ ଛାଡ଼, ବନେଇନି ତ ଆଉ କ'ଣ କରିବା। ଏବେ ଯାହା ବି ନୂଆ ଭିଡ଼ିଓ ବନେଇବି, ମୁଁ ଜାଣିଛି ମୁଁ ଆ ପରେ ମେ ବି ବହୁତ କଣ୍ଟିନ୍ୟୁଲି ନ ଦେଇପାରେ, କିନ୍ତୁ ମାନେ ୱିକଲି ୱାନ୍ସ ଏମିତି ଦେବା ପାଇଁ ନିହାତି ଚେଷ୍ଟା କରିବି। କାରଣ ଏବେ ନା ମାନେ ଏମିତି ଲାଗୁଛି କି ମୋ ନିଜ ଇଚ୍ଛା ପାଇଁ ମୁଁ ବନଉଛି କିଛି। ସେତେବେଳେ ଯେମିତି ନାଇଁ, ମୋର ବନେଇବାର ଅଛି, କିଛି ଗୋଟେ କରିବାର ଅଛି, ମୋର ୟୁଟ୍ୟୁବ୍ ସବସ୍କ୍ରାଇବର୍ ବଢ଼େଇବାର ଅଛି। ଏବେ ମାନେ ସବସ୍କ୍ରାଇବର୍ ତ ବଢ଼ିଯିବେ, ମୁଁ ଜାଣିଛି ଯେ ଆପଣ ଭିଡ଼ିଓ କରନ୍ତୁ ତ ସବସ୍କ୍ରାଇବର୍ ଯେମିତି ହେଲେ ବଢ଼ିବେ। ତ ଏବେ ମୋର ଖାଲି ମୋଟିଭ୍ ଅଛି ଯେ ଯେବେ ବି ଗୋଟେ ଟାଇମ୍ ପାଇବି, କ୍ୱାଲିଟି ଟାଇମ୍, ତ ଭିଡ଼ିଓ ନିହାତି ବନେଇବି। ତ ଦେଖନ୍ତୁ ଏଇଟା ଗୋଟେ ନୂଆ ଚପରଟେ କିଣିଥିଲି, ଆଉ ଏମିତି ଚପର ମୁଁ ପ୍ରାୟତଃ କେତେ ଭିଡ଼ିଓରେ ଦେଖିଛି, ସବୁବେଳେ ଭାବେ କିଣିବା ପାଇଁ। ଏବେ ଏଇଟା ମୁଁ ମିଶୋରୁ କିଣିଛି, ଆଉ ବହୁତ ମାନେ ବହୁତ ବଢ଼ିଆ ରେଜଲ୍ଟ। ବହୁତ କମ୍ ଟଙ୍କାରେ ମୋତେ ଦୁଇଟା ମାନେ ଆସିଥିଲା, 168 ସମଥିଙ୍ଗ। ବହୁତ ଯେଉଁ କୁହନ୍ତିନି ଫାଇନ୍ ଚପ୍ ହୁଏ, ସେମିତି ଟିକେ ମାନେ ଆପଣ ତରକାରୀ ଫରକାରୀରେ ପିଆଜଟା ପକାଇଲେ ବହୁତ ଅଲଗା ଟେଷ୍ଟ ଆସେ। ପୁରା ଫାଇନ୍ ଛୋଟ ଛୋଟ କରି ପିଆଜ ଏମିତି ହାତରେ ୟୁଜୁଆଲି ଆମେ କରିପାରିବାନି। ତ ଏଇ ଯେଉଁ ଇଏଟା ଚପଟା ବଢ଼ିଆ ଚପ୍ କରିଦେଉଛି। ତ ବହୁତ ଭଲ ଏଇଟା, ମିଶୋରୁ ମୁଁ ଅର୍ଡ଼ର କରିଥିଲି, ବହୁତ କମ୍ ଟଙ୍କାରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଟିକେ ବଟର୍ ବି ମୁଁ ପକେଇବି ବୋଲି ଭାବିଛି। ତ ଟିକେ ବଟର୍ ପକାଇଲେ ବି ତା'ର ଅଲଗା ଟେଷ୍ଟ ଆସେ, ଆପଣମାନେ ଜାଣିଥିବେ। ତ ବଟର୍ର ଟେଷ୍ଟଟା ଟିକେ ଅଲଗା। ତ ବଟର୍ ଆମ ମୋତେ ତ ପସନ୍ଦ ନାହିଁ, ବାକି ସାଞ୍ଚିକି ଆଉ ମୋ ହଜବେଣ୍ଡକୁ ପସନ୍ଦ, ମାନେ ମୋ ଝିଅକୁ ଆଉ ମୋ ହଜବେଣ୍ଡକୁ। ମୋତେ ଏତେ ପସନ୍ଦ ନାହିଁ, କିନ୍ତୁ ମୁଁ ଟିକେ ତା'ର ମାନେ ଫ୍ଲେଭର୍ ଆସିବ ବୋଲି ବହୁତ ଟିକେ ନାକୁ ପକାଇଛି। ତ ଯେମିତି ସିମ୍ପଲ୍ ପିଆଜ ଆଉ ଅଦା ରସୁଣ ପେଷ୍ଟ ମୁଁ ଆଗରୁ ବନେଇ ଦେଇଥିଲି, କାଲି ରାତିରେ ବନେଇକି ରଖିଦେଇଥିଲି, ତାକି ମୋତେ ଟିକେ ସୁବିଧା ହେବ। ମାନେ ମୁଁ ଯେତେବେଳେ ବି ଟାଇମ୍ ପାଏ ତ ଏମିତି ବନେଇ ଦିଏ, କାରଣ ଟିକେ ଟାଇମ୍ ମାନେ ଆଡ଼ଜଷ୍ଟ ହେଇଯିବ। ଆଗରୁ ଟିକେ ବନେଇକି ଫ୍ରି ଟାଇମ୍ରେ ରଖିଦିଏ। ଆଉ ଏଇଠି ଗୋଟେ ଟମାଟର ବି ପକାଇବି, ଚପ୍ କରିକି ପକାଇବି। ବାକି ଆପଣ ଗ୍ରେଟ୍ କରିକି ବି ପକାଇଲେ ଟମାଟର ଅଲଗା ଟେଷ୍ଟ ଆସେ ତରକାରୀରେ। ତ ମୁଁ ଏଠି କିନ୍ତୁ ଚପ୍ କରିକି ପକାଇବି ଏବେ। ତ ଏମିତି। ଆଉ ରିସେଣ୍ଟଲି ଆମର ଭୁବନେଶ୍ୱର ବି ଯିବାର ଅଛି, କାରଣ ଏକ୍ଜାମ୍ ଆପଣ ଜାଣିଥିବେ ପିଲାମାନଙ୍କର ସବୁ ଫାଇନାଲ୍ ଏକ୍ଜାମ୍ ଏବେ ଷ୍ଟାର୍ଟ ହେବ, ଆଉ ସରିଗଲା ପରେ ତ ଭ୍ୟାକେସନ୍। ତ ଭ୍ୟାକେସନ୍ରେ ଆମେ ତ ଯେମିତି ହେଲେ ଭୁବନେଶ୍ୱର ମାନେ ଘରକୁ ମୁଁ ଯିବି। ଆଉ ମାନେ ପ୍ରାୟ ଗୋଟେ ବର୍ଷ ପାଖାପାଖି ହେଇଯିବ ଯାଇନି, କାରଣ ସାଞ୍ଚିର ସ୍କୁଲ ତ ସ୍କୁଲ ଆଉ ବନ୍ଦ କରିକି କ'ଣ ଯିବ। ତ ମୁଁ କେତେ ମାନେ ଦଶହରାରେ ଥିଲା, ତ ନ୍ୟୁ ଇୟର୍ ବି ପ୍ଲାନିଂ ଥିଲା। ନ୍ୟୁ ଇୟର୍ରେ ତ ଆମେ ଯାଇନଥିଲୁ, କିନ୍ତୁ ମାନେ ମୋ ଭଉଣୀ ଫଉଣୀ ଆସିଥିଲେ, ତ ସେଗୁଡ଼ା ବି ମୁଁ ଭିଡ଼ିଓ କରିନି ସେତେବେଳେ। ତ ବହୁତ ଦିନ ହେଲାଣି ଯାଇନି, ତ ଘର କଥା ବି ବହୁତ ମନେ ପଡ଼ୁଛି। ଖାସ କରି ମୋର ତ ବହୁତ ମନେ ପଡ଼ୁଛି, ମୁଁ ବର୍ଷେ ହେଲାଣି ଯାଇନି। ତ ମାନେ ପ୍ଲାନିଂ ତ ଥିଲା ହୋଲିରେ ଯିବା ପାଇଁ, କିନ୍ତୁ ଏଠାକାର ଏକ୍ଜାମ୍ ଟିକେ ମାନେ ଲେଟ୍, ପ୍ରାୟ ସ୍କୁଲରେ ହୋଲି ପୂର୍ବରୁ ଏକ୍ଜାମ୍ ସରିଯାଉଛି, କିନ୍ତୁ ମୋ ଝିଅର ସ୍କୁଲରେ ଏକ୍ଜାମ୍ ହୋଲି ପରେ ହିଁ ଏକ୍ଜାମ୍ ହେବ। ତ ସେତେବେଳକୁ ଯିବୁ, ଆଉ ହୋଲି ପରେ ଆମର ଟିକେଟ୍ ବି ହେଇଯାଇଛି, ତ ଖାଲି ଯିବା ବାକି ଅଛି। ତ ସେଠିକି ଗଲେ ବି ନିହାତି ମୁଁ ବ୍ଲଗ୍ କରିବି, କାରଣ ସେଠି ବ୍ଲଗ୍ କରିବାର ଗୋଟେ ଅଲଗା ମଜା ଥାଏ। ସବୁ ଲୋକ, ଆମ ଫ୍ୟାମିଲି ଲୋକ ସେଠି, ମାନେ ବହୁତ ଲୋକଙ୍କ ଭିତରେ ବ୍ଲଗ୍ କରିବାକୁ ଟିକେ ଭଲ ଲାଗେ, ଇଣ୍ଟରେଷ୍ଟେଡ଼ ଲାଗେ। ଆଉ ବାକି ଏକାଟିଆ ଏକୁଟିଆ ତ ଟିକେ ଭଲ ଲାଗେନି ଏତେ। ତ ଏଇଠି ଦେଖନ୍ତୁ, ପ୍ରାୟ ମୋର ଏଇଠି ମସଲା କଷାକଷି ହେଇଯାଇଛି। ତାପରେ ଟମାଟର ଆଉ ଏଇଠି ଯାହା ବି ବେସିକ୍ ମସଲା, ଯେମିତିକି ଏଇଠି ମୁଁ ତରକାରୀ ପାଇଁ ମୁଁ ସବୁବେଳେ ମାନେ ଟମାଟର ପକାଇଲା ବେଳେ ହିଁ ତରକାରୀ ପାଇଁ ଲୁଣ ପକାଇଦିଏ। ତ ବାକି ବେସିକ୍ ମସଲା ଯେମିତିକି ଧନିଆ ପାଉଡ଼ର, ଗରମ ମସଲା, ଏଗୁଡ଼ା ସବୁ ଟିକେ ପକାଇକି ମସଲାଟାକୁ କଷେଇଦେବା। ଆଉ ଯେତେ ପର୍ଯ୍ୟନ୍ତ ମସଲାଟାକୁ କଷେଇବେ ତ ମାନେ ତରକାରୀର ଟେଷ୍ଟ ଆକ୍ଚୁଆଲି ଭଲ ଆସିବ। ଆଉ ହଁ, ଏଇ ଯେଉଁ ପ୍ୟାଣ୍ଟଟା ବି ଦେଖୁଛନ୍ତି, ଏଇଟା ବି ମୁଁ ମିଶୋରୁ ହିଁ ଏବେ ବହୁତ ରିସେଣ୍ଟଲି ଏବେ ମାନେ ଅର୍ଡ଼ର କରିଛି। ବହୁତ ଭଲ ପ୍ୟାଣ୍ଟଟା, 500 ସମଥିଙ୍ଗ ଥିଲା, 400 ସମଥିଙ୍ଗ, 500 ପାଖାପାଖି ଥିଲା। ମାନେ ଛୋଟ ଫ୍ୟାମିଲି ପାଇଁ ବହୁତ ଠିକ୍ ଅଛି, ଦୁଇ ଜଣ ତିନି ଜଣ ପାଇଁ କିଛି ବି ବନେଇବା ପାଇଁ ବହୁତ ଭଲ ଅଛି। ନନ୍ଷ୍ଟିକ୍ର ଏଇଟା, ଆଉ ଏଇ କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗେ। ତ ମିଶୋରୁ ବହୁତ ଗୁଡ଼ିଏ ଜିନିଷ ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଧନିଆ ପାଉଡ଼ର ଆଉ ଗରମ ମସଲା, ଆଉ ଯେହେତୁ ମୋ ଝିଅ ଏତେ ଲଙ୍କା ମାନେ ସେ ତ ସେମିତି ବି ଲଙ୍କା ମାନେ ତରକାରୀ ଫରକାରୀ ତାକୁ ରାଗ ଲାଗେ ଟିକେ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଟିକେ ହାଲକା ପକାଏ, ତାକି ଟିକେ ବି ମାନେ ତା'ର ଅଭ୍ୟାସ ହେବ। ବାହାରକୁ ଯେତେବେଳେ ଯାଉଛି ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, କିଛି ବି ବାହାରେ ଖାଇପାରୁନି ସିଏ। ତ ମୁଁ ଘରେ ସେଥିପାଇଁ ଟିକେ ଟିକେ ଏବେ, ଆଗେ ତ ବିଲକୁଲ ବି ୟୁଜ୍ କରେ ନା, ଏବେ ଟିକେ ଟିକେ ପକାଉଛି ତାକି ତା'ର ଟିକେ ଅଭ୍ୟାସ ହେଇଯିବ। ତ ଏଇଠି ମସଲା ମୋର ହେଇଗଲାଣି। ତ ସେପଟେ ରୋଷେଇ ଘର କାମ ପ୍ରାୟ ମୋର ସରିଯାଇଥିଲା। ଭାତ ତ ବନି ଯାଇଥିଲା, ଆଉ ଡାଲି ବି ହେଇଯାଇଥିଲା, ପନିର ବି ବନେଇଦେଲି, ଆଉ ହଜବେଣ୍ଡଙ୍କ ପାଇଁ ବନେଇ ଦେଇଥିଲି ବଡ଼ି ଭଜା, ତ ତାଙ୍କର ହେଇଯିବ। ଆଉ ଏଇଠି ଦେଖନ୍ତୁ କେତେ ଗୁଡ଼ା କପଡ଼ା କାଲିର ବହୁତ ସାରା ଶୁଖିଥିଲା, ସେଇଟା ଫୋଲ୍ଡ କରିବା ପାଇଁ ଥିଲା। ଆଉ ଏପଟେ ବି ବହୁତ ସାରା ଆହୁରି ଶୁଖିଛି, ସେଗୁଡ଼ାକୁ ଆଣିବି। ଖରା ଆଜି ଟିକେ ଖରା ମାନେ ବହୁତ ଧୀମା ଧୀମା ଖରା ଥିଲା, ଭଲ ଲାଗୁଥିଲା ପାଗଟା, ନହେଲେ ବହୁତ ଜୋରେ ଖରା ଏଠି ହେଉଛି। ତ ଆଜି ଟିକେ ଛାଇ ଛାଇ ପାଗ ଥିଲା। ତ ଏଇଟା ଦେଖନ୍ତୁ, ଏଇପଟା ହେଉଛି ମୋର ବାଲକୁନି ଏରିଆ। ଆଉ ଏଇଠି ସବୁ ଲଣ୍ଡ୍ରି ବ୍ୟାଗ୍, ମୋର ଯାହା ବି କପଡ଼ା ମୁଁ ଏଇଠି ରଖିଦିଏ। ତ କେବେ ଦିନରେ ଥରେ, କେବେ ସବୁଦିନ ପ୍ରାୟତଃ ମୁଁ ଚଲାଏନି ୱାସିଂ ମେସିନ୍, 2 ଦିନରେ ଥରେ, 2 ଦିନରେ ଥରେ ଏମିତି ଚଲେଇ ଦିଏ, ଆମର ହେଇଯାଏ। କାରଣ ହଜବେଣ୍ଡଙ୍କର କପଡ଼ା ତ ସବୁଦିନେ ମାନେ ତାଙ୍କର ଅଫିସରେ ହିଁ ସେଇଠି ସବୁ ସୁବିଧା ଅଛି ସଫାସଫି ହେଇଯିବାର। ଖାଲି ମୋ ଝିଅର ମୋର ତ ମୁଁ ଆମେ 2 ଦିନରେ 3 ଦିନରେ ସଫା କରିଦେଉ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ସୋସାଇଟିର ଗାର୍ଡ଼େନଟା, ତ ପିଲାମାନଙ୍କ ପାଇଁ ଖେଳିବା ସୁବିଧା। ଆଉ ଏଇଠି ମେନ୍ ରୋଡ଼ଟା ପୁରା ବାଲକୋନିରୁ ପୁରା ମେନ୍ ରୋଡ଼ଟା ଏଠି ଦେଖାଯାଉଛି। ତ ଆମ ବାଲକୋନିରୁ ଭ୍ୟୁଜ୍ ବହୁତ ସୁନ୍ଦର ଆସେ। ମୁଁ କେବେ ଆଉ କେବେ ଭିଡ଼ିଓ କଲେ ଆପଣମାନଙ୍କୁ ଦେଖେଇବି। ତ ବହୁତ ସୁନ୍ଦର ସୁନ୍ଦର ପାହାଡ଼, ମାନେ ଆରାମସେ ଆପଣ ବସିକି ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେଇଯିବ। ବହୁତ ସୁନ୍ଦର ପବନ ବି ଏଇ ବାଲକୋନିରେ ବହୁତ ଆସେ। ତ ଏଇଠି ମୁଁ କିଛି ଗୁଡ଼ାଏ ତ ଏବେ ମୋର ସବୁ କାମ ସରି ସାରିଲାଣି, ମାନେ କିଚେନ୍ର ରୋଷେଇ କରିସାରିଲିଣି। ରୋଷେଇଟା ଯେମିତି ଦେଖାଉଥିଲି ବହୁତ ସିମ୍ପଲ୍ କରିଛି। ଏଠି ଚାଲିଛି ସାଞ୍ଚିର ଟିଭି ବ୍ୟାକ୍ଗ୍ରାଉଣ୍ଡରେ ଆସୁଥିବ। ତ ରୋଷେଇ ବହୁତ ସିମ୍ପଲ୍ କରିଥିଲି। ଆଜି ସଣ୍ଡେ, କିନ୍ତୁ ଆମକୁ ନନଭେଜ୍ ଖାଇବାର ଇଚ୍ଛା ନାହିଁ କାହାକୁ ବି। ତ ପନିର କରିଛି, ଆଉ ଭାତ ଡାଲି, ଆଉ ମୋ ପାଇଁ ରୁଟି କରିଛି, ଆଉ ବଡ଼ି ଚୁରା। ହଜବେଣ୍ଡଙ୍କର ବହୁତ ପସନ୍ଦ ବଡ଼ି ଚୁରା, ସେଥିପାଇଁ। ଆଉ କାମ ସବୁ ରୋଷେଇ ଘରର ସବୁ ସଫାସଫି ବି କ୍ଲିନ୍ ହେଇଯାଇଛି, ଖାଲି ଖାଇବୁ ଆମେ। ଏବେ ତ 12:30 ବାଜିଛି, ଦେଖନ୍ତୁ ଘଣ୍ଟାରେ ଏଠି 12:30। ଆଉ ଟେମ୍ପରେଚର୍ ଆଜି ଟିକେ କମ୍ ଅଛି। ଏଇ ଘଣ୍ଟାଟାରେ ଆମର ମାନେ ଟେମ୍ପରେଚର୍ ବି ଦେଖେଇ ହେଉଛି, କିନ୍ତୁ ମୋତେ ଲାଗୁଛି ଭୁଲଭାଲ ସବୁ ଦେଖାଉଛି। ଏବେ 31, ମୋତେ ଲାଗୁନି ଆଜି 31 ଅଛି। ଆଜି ବହୁତ ଟିକେ ମାନେ ଏଠି ତ ବହୁତ ଜୋରେ ଖରା ଷ୍ଟାର୍ଟ ହେଇଯାଏ ଜାନୁଆରୀ ଫେବୃଆରୀରୁ, ଫେବୃଆରୀରୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏବେ ଟିକେ ଟିକେ ଆଜି ଟିକେ ହାଲକା ଛାଇ ଛାଇ ଲାଗୁଛି, ଭଲ ଲାଗୁଛି ଏମିତି। ଆଉ ଏଇଠି ମୁଁ ବହୁତ ସାରା କପଡ଼ା ତୋଳିକି ନେଇ ଆସିଲି, ତାକୁ ଏବେ ଫୋଲ୍ଡ କରିବି, ତାପରେ ଆମେ ଖାଇବୁ, ଲଞ୍ଚ କରିବୁ। ଆଉ ତାପରେ ମୋର ଆଜି ଯିବାର ଅଛି ଟିକେ ପାର୍ଲର। ହେୟାର କେତେ ବଢ଼ିଯାଇଛି, ତ ମୁଁ ଆଇବ୍ରୋ ବି ହେଇଯାଇଛି, ତ ମୁଁ ଯିବି ଟିକେ ଥ୍ରେଡ଼ିଂ, ୱାକ୍ସିଂ ଏଗୁଡ଼ା ସବୁ କରିବି। ସେଠି ଯାଇକି ଭିଡ଼ିଓ ବନେଇବି କି ନାହିଁ ସେଇଟା ଭାବିବି। ଦେଖିବା, ମୋତେ ଯଦି କମ୍ଫର୍ଟେବୁଲ୍ ଲାଗିଲା ସେଠି ଭିଡ଼ିଓ ବନେଇବି। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ବନଉନଥିଲି, ତ ସେଗୁଡ଼ା ସବୁ I think କହିଛି ମୁଁ, ମୋ ଭିଡ଼ିଓରେ କହିଛି। ତ ଆପଣ ସେଇଟା ଦେଖିବେ କ'ଣ ପାଇଁ ମୁଁ ଭିଡ଼ିଓ ବନଉନଥିଲି। ଆଉ ଏବେ ତ ଚେଷ୍ଟା କରୁଛି ବନେଇବା ପାଇଁ। ଦେଖନ୍ତୁ ସାଞ୍ଚି କେଉଁଠି ଏମିତି ବଦମାସି କରିକି ମୋର ସବୁ ମାନେ ଲେଟ୍ କରାଉଛି। ତାପରେ କ'ଣ କହୁଥିଲି ତ, ହଁ, କ'ଣ ପାଇଁ ଭିଡ଼ିଓ ବନଉନଥିଲି ସେଗୁଡ଼ା ସବୁ କହିଛି। ଏବେ ଭାବୁଛି କି ବନେଇବି, କିନ୍ତୁ ମୋ ସାଙ୍ଗେ ସବୁବେଳେ ସେମିତି ହେଉଛି, ମାନେ ଭାବୁଛି ତ କରିବି କିନ୍ତୁ କରିପାରୁନି। କ'ଣ ମାନେ ପୁରା ଡିମୋଟିଭେଟେଡ଼ ଲାଗୁଛି। ତ ଦେଖନ୍ତୁ, ମୁଁ ହୋପ୍ କରୁଛି କରିବା। ଆଉ ଚାଲନ୍ତୁ, ଏବେ କପଡ଼ା ଗୁଡ଼ା ସବୁ ପଛପଟୁ ଯଦି କିଛି ନ ହେଇଯାଉଛି, ସେଇଟା ହେଉଛି ହଜବେଣ୍ଡଙ୍କର। ସେପଟେ ଶୋଇଛନ୍ତି, ତାଙ୍କର ଆଜି କିଛି ମାନେ କାମ ନାହିଁ। ଫାଇନାଲ୍ ଇଣ୍ଡିଆ ମ୍ୟାଚ୍ ଆଜି ଅଛି, ଫାଇନାଲ୍ ମ୍ୟାଚ୍, ତ ସେଥିପାଇଁ ପୁରା ମାନେ ରେଷ୍ଟ ନେଉଛନ୍ତି। ଇଣ୍ଡିଆ ମ୍ୟାଚ୍ ଦେଖିବେ ଫାଇନାଲ୍। ଆଉ ଏମିତି ମୁଁ ଯିବି ପାର୍ଲର, ତାପରେ ଦେଖାଯାଉ ପାର୍ଲରରୁ କେତେ ଶୀଘ୍ର କାମ ସାରିକି ମୁଁ ଆସିପାରୁଛି। ଆସିଲେ ଟିକେ ସନ୍ଧ୍ୟାବେଳେ ଚା ଫା ପିଇବା ଭଲ ଲାଗିବ। ହେଲେ ପାର୍ଲର ସଣ୍ଡେ ବହୁତ ଜାମ୍ ଥିବ ଜାଣିଛି। ଚାଲନ୍ତୁ, ଏବେ କପଡ଼ା ଗୁଡ଼ା ଫୋଲ୍ଡ କରିଦେବା, ତାପରେ ଯାଇକି ଲଞ୍ଚ କରିବା। ଚାଲ, ଆସିଗଲୁ। ଆମର ବାଜିଗଲା 1। ତ ସାଞ୍ଚିକି ଆଗ ଲଞ୍ଚ କରେଇଦେବି, ତାପରେ ହଜବେଣ୍ଡ ଆଉ ମୁଁ ଲଞ୍ଚ କରିବୁ। ସାଞ୍ଚି, ତୋର ଆଜି ଲଞ୍ଚରେ କ'ଣ କ'ଣ ଆଇଟମ୍ ସବୁ କହ। ଭାତ, ଡାଲି, ପନିର, ବଡ଼ି। ବଡ଼ି। ସେଇଟା ଜାଣିନି କ'ଣ ତ। ତାକୁ ଖୁଆଇଦେବି ଯାଉଛି ଏବେ, ତାପରେ ସେଠୁ ମୋର ଆଉ ତାଙ୍କର ଖାଇବୁ। ତାପରେ ମୁଁ ଯିବି ପାର୍ଲର, ଆଉ ସାଞ୍ଚି ତା ବାବାଙ୍କ ପାଖରେ ରହିବ। ତାପରେ ମୁଁ ଶୋଇକି ଉଠିଲେ ମୁଁ ତଳକୁ ଖେଳିବାକୁ ଯିବି, ପୁଣି ତଳକୁ ଖେଳିବାକୁ ଯିବି, ପୁଣି ଆସିବି। ହେଲେ ମାମା, ତୁ କୋଉ ଆଣିଲୁ, ତୁ କୋଉ ଦିନ ଯିବୁ ଘରକୁ? କୋଉ ଘରକୁ? ଏଇ ଏଇ ଘରକୁ ଆସିବି କେତେବେଳେ? ହଁ। ମୁଁ ଆସିବି ସନ୍ଧ୍ୟାରେ। ସନ୍ଧ୍ୟାରେ ମାମା ଆସିବ। ଆଉ ବହୁତ ପରିଶ୍ରମ ହେଇଗଲା, ଆଉ ଚାଲ ଖାଇବା। ତ ଏଇଠି ଆମର ଏବେ ଲଞ୍ଚ ସରିଯାଇଛି, ଆମେ ସମସ୍ତେ ଖାଇଦେଇଛୁ। ଆଉ କିଚେନ୍ର କାମ ଗୁଡ଼ା ବି ମିଶିକି ସଫା କରିଦେଲୁ କିଚେନ୍। ଆଉ ଏଠି ରହିଲା ସାଞ୍ଚି। ଏବେ ସାଞ୍ଚିର ଆଉ ତା ବାବାର ମୋତେ ଯିବେ, ଯେମିତି କହୁଥିଲି, ପାର୍ଲର ଯିବି, ପାର୍ଲର ଯିବି, ୱାକ୍ସିଂ ଘରିକା କରିବି। ମୁଁ ଏବେ ଏଗୁଡ଼ା ସବୁ ବାହାର କରିଦେଇକି ଯିବି। ମୋର ଇୟରିଙ୍ଗସ୍ ଏଇଟା, ରିଙ୍ଗ ତ ବାହାର କରିଦେଇଛି, ତାକି ସେଠି ରଖିବାକୁ ମୋତେ ଟିକେ ଅସୁବିଧା ହୁଏ ନା। ତ ଚାଲନ୍ତୁ ଯିବା, ତାପରେ ସେଇଠିକି ଯାଇକି କ'ଣ ଭିଡ଼ିଓ କେମିତି କ'ଣ ଅଳ୍ପ ତ ଯେମିତି ହେଲେ କରିବି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ସାଞ୍ଜି, ଟିଭି ବନ୍ଦ କର ମାମା, ଆଉ ବାବାଙ୍କୁ ଡାକେ। ତ ଏବେ ମୁଁ ପାର୍ଲରରୁ ଆସିଗଲି ମୋର ସବୁ କାମ ସାରିକି, ଆଉ ଏଠି ଟିକେ ଚା ବସେଇ ଦେଇଛି। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିନି ଏଇଥିପାଇଁ ଯେ ଆମେ ଆଉ ଥରେ ଆଉ ଟିକେ ବାହାରକୁ ଯିବାର ଅଛି। ତ ଆଉ ସେଇଠି ବସିକି ହଜବେଣ୍ଡ ଖେଳ ଦେଖୁଛନ୍ତି, ଯେହେତୁ ଆଜି ଫାଇନାଲ୍ ମ୍ୟାଚ୍ ଅଛି। ମୁଁ ଚା ବସେଇ ଦେଇଛି, ଆଉ ଏବେ ଟିକେ ଘର ଫର ଝାଡ଼ୁ ଫାଡ଼ୁ କରିବା, ତାପରେ ବାହାରକୁ ଯିବା। ତ ଚାଲନ୍ତୁ, ମୁଁ ତ ଏବେ କ'ଣ କରିବି, ଘର ଝାଡ଼ୁ କରିବି, ଆଉ ଟିକେ ଏମିତି ମେସ୍ ଫେସ୍ ହେଇକି ପଡ଼ିଛି, ସେଗୁଡ଼ା ଟିକେ ସଜାଡ଼ିକି ରଖିବି। ଏବେ ଆମେ ସନ୍ଧ୍ୟା ଟାଇମ୍ ହେଇଯାଇଛି। କେତେ? 7:30 ହେଲାଣି। ଆଉ ଏଇଠି ଦେଖନ୍ତୁ, ଚାଲିଛି ଇଣ୍ଡିଆର ଫାଇନାଲ୍ ମ୍ୟାଚ୍। ଆଉ ଇଣ୍ଡିଆ ତ ଭଲ ଖେଳୁଛି, ଜିତିଯିବ ବୋଧେ ଆଜି ଚାମ୍ପିୟନ୍ସ ଟ୍ରଫି। ତ ଆଉ ଏଇଠି ମୋ ମାମା ସାଞ୍ଚି ପାଠ ପଢ଼ୁଛି। ମାମା, କ'ଣ ଲେଖୁଛୁ? ଏଇ ପାଠ ଗୁଡ଼ା କ'ଣ? ଏଗୁଡ଼ା ଲେଖୁଛୁ ତୁ? F I G fig. ଏଗୁଡ଼ା କ'ଣ କୁହନ୍ତି? Rhyming ward. Rhyming word. ତାକୁ ଟିକେ ହଁ ହଁ। ଇଏ ହେଲା F I G fig, P I G pig, D I P dip. D I P deep ନୁହଁ, ଡି I G dig. Oh, E, no. ତୁ ଚିଟିଂ କରୁଛୁ ନା ନିଜେ ଲେଖୁଛୁ? ନିଜେ ଲେଖୁଛି। थोड़ा थोड़ा ଚିଟିଂ, थोड़ा थोड़ा, थोड़ा थोड़ा। ତ ଆମେ ଯେନ୍ ଆମେ ଯାଇଥିଲୁ ବାହାରିକି, କିନ୍ତୁ ସାଞ୍ଚି ଗଲାନି, ତଳେ ଖେଳିଲା। ତ ଆମେ ଆଉ ତାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଲାନି, ସେଥିପାଇଁ ଆମେ ପଳେଇ ଆସିଲୁ ପୁଣି। ତାପରେ ତା ବାବା ମୋତେ ଛାଡ଼ିକି ଏବେ ଯାଇଛନ୍ତି, ଟିକେ ପରିବା ଆଣିବେ। ବାବା କ'ଣ ଆଣିବେ? ସବଜି। ସବଜି ଆଣିବେ, ପରିବା ଆଣିବେ। ତାପରେ ଆଉ କ'ଣ ସେ କହିଛି ତାର ଖାଇବା ପାଇଁ କେଏଫସିରୁ ଅର୍ଡ଼ର କରିବେ କି ନେଇକି ଆସିବେ, କାରଣ ପନିର ତରକାରୀ ଟିକେ ନାକୁ ଅଛି, ତ ରୁଟି ବି ଅଛି, ଅଟା ଅଛି। ତ ରୁଟି ଆଉ ପନିର ଆଉ ଯାହା କେଏଫସିରୁ ଆଣିବେ, ତାକୁ ବି ଖାଇଦେବୁ। ଆଉ ମୁଁ ଆଉ କିଛି ରାତିରେ ଡିନର ସେଇ ଖାଲି ରୁଟି ବନେଇବି ଟିକେ, ଆଉ ଏମିତି। ତ ଏଠି ସାଞ୍ଚି ରହିଲା, ସାଞ୍ଚି ପାଠ ପଢ଼ୁଛି। ଆଉ କ'ଣ, ଆଜି ଦିନଟା ତ ଏମିତି କଟିଲା। ପ୍ରବଳ ଖରା ହେଉଛି ଏଠି ବହୁତ ସାରା। ହଁ, ମୁଁ ପାର୍ଲର ଯେଉଁ ଯାଇଥିଲି, ମୋର ଫେସିଆଲ୍ କରେଇଲି। ଗ୍ଲୋ ଦେଖିପାରୁଥିବେ, କାରଣ ସେ ଟିକେ ଯେଉଁ ଅଏଲ୍ ଫଏଲ୍ ଲଗେଇ ଦିଅନ୍ତି ସେଥିପାଇଁ। ଆଉ ଏଇଟା ଆମର ୱାକ୍ସିଂ ହେଲା। ତ ଏମିତି ଆସନ୍ତୁ ସିଏ, ପରିବା ପରିବା କ'ଣ ଆଣିଥିବେ, ତ ସେଇଟା ମୁଁ ସଜାଡ଼ିକି ରଖିବି। ଆଉ ରାତିରେ ତ ଏଇଆ ଡିନର୍ କରିବୁ, ଯାହା ସକାଳେ ଡିନର୍ କଲୁ ଏମିତି। ଆଉ କ'ଣ ମାମା, ତୁ ଆଜି ଖେଳିଲୁ? ବାବା ଥିଲେ, ବାବା ତଳକୁ ଛାଡ଼ିଲେ ତୋତେ? ହଁ। ଆଉ ଆଜିର ସଣ୍ଡେର ବ୍ଲଗ୍ଟା ଏଇଆ। ଆଉ ଏମିତି ଟିକେ ଆମେ ସବୁବେଳେ ସଣ୍ଡେ ଟିକେ ଭଲ ଲାଗେ, କ'ଣ ହଜବେଣ୍ଡ ଥାଆନ୍ତି, ତ ଟିକେ ମାନେ ଏନ୍ଜୟ କରୁ, ଖାଇବା ପିଇବା, ବୁଲାବୁଲି, ଟିକେ ବାହାରକୁ ଯିବା, ଏଇଆ ସବୁ। ତ ବହୁତ ଦିନ ପରେ ଯେମିତି କହୁଥିଲି, ଆଜି ଭିଡ଼ିଓଟା ବନେଇଛି ମୁଁ। ମଝିରେ ବହୁତ ମାନେ ଏଇଠିକି ଆସିଲା ଦିନରୁ ତ ବିଲକୁଲ ବି ବନେଇ ନଥିଲି। ଆଜି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ସିଏ ବି ବହୁତ ଟ୍ରବଲ୍ ହେଲା, କାରଣ ମୋର ଯେଉଁ ଟ୍ରାଇପଡ଼୍ଟା ଥିଲା ଭାଙ୍ଗିଗଲା। ମାନେ ଟିକେ ନାକୁ ମୁଁ ଷ୍ଟାର୍ଟ କରିଛି ଫାଷ୍ଟ, ତ ମୁଁ ମାନେ ମାନେ ଏତେ ଦିନ ହେଲାଣି ଯେହେତୁ କରିନି, ଭୁଲିଗଲିଣି। ତ ମୁଁ କ୍ୟାମେରାଟାକୁ ଏଇ ଆଙ୍ଗେଲରେ ଧରିକି କରୁଥିଲି। ତ ତାପରେ ମୋର ମନେ ପଡ଼ିଲା ଅଧାରୁ, ଏଇଟା ତ ମାନେ ସର୍ଟ ଭିଡ଼ିଓ, ରିଲ୍ସ ଫିଲ୍ସ କରାଏ, ତ ଏପଟିଆ ଲଙ୍ଗ୍ ଭିଡ଼ିଓ ପାଇଁ କଲା ପରେ ସେଥିରେ ଆଡ଼ଜଷ୍ଟ ହେଲାନି, ସେଇଟା ଭାଙ୍ଗିଗଲା, ଷ୍ଟାଣ୍ଡଟା ପୁରା ଭାଙ୍ଗିଗଲା। ଦେଖିବା, ଆଉ ଗୋଟେ ଅର୍ଡ଼ର କରିବି ଟ୍ରାଇପଡ଼୍, ତାପରେ ଭଲସେ ଭିଡ଼ିଓ କରିବି ଟିକେ। ମୋତେ ତ ଏବେ ପୁଣି ମାନେ ପୁଣି କ୍ୟାମେରା ସହିତ ଆକ୍ୱେଣ୍ଟେଡ଼ ହେବାକୁ ପୁଣି ଟାଇମ୍ ଲାଗିବ, କାରଣ ସେତେବେଳେ ପୁରା ଭଲସେ ହେଇଯାଇଥିଲା, ଏବେ ଟିକେ ଅକ୍ୱାର୍ଡ଼ ଲାଗୁଛି ପୁଣି ସେ। ଆଉ ଦେଖିଏ, ମାନେ ଆପଣମାନେ ପ୍ରେ କରନ୍ତୁ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିପାରେ। ମାମା, ଏମିତି କର। ଆଟଲିଷ୍ଟ ତ ସଣ୍ଡେ ମୁଁ ବ୍ଲଗ୍ କରିବି ଯେମିତି ହେଲେ ଭାବୁଛି। ଆଉ ବାକି ଦିନରେ ସର୍ଟ ଭିଡ଼ିଓ କରିବି, କାରଣ ବହୁତ ମାନେ ମୋତେ ହେକ୍ଟିକ୍ ହେଇଯାଉଛି ସାଞ୍ଚିକୁ ନେଇକି ସବୁ କାମ କରିକି, ତାର ପୁଣି ଏ ଯେଉଁ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ବହୁତ ମୋତେ ମାନେ ଇଏ ହେଇଯିବ। ଏଥିପାଇଁ ସଣ୍ଡେ ବ୍ଲଗ୍ ଯେମିତି ହେଲେ ବି କରିବି, ଟ୍ରାଏ କରିବି। ଆଉ ଆମେ ଏବେ ବି ଯିବୁ, ଆଉ ଅଳ୍ପ ଦିନ ରହିଲା, ଭୁବନେଶ୍ୱର ମୁଁ ଯାଉଛି। ସେଠିକି ଯିବା ଦିନ ତ କରିବି ଯେମିତି ହେଲେ, ଆଉ ସେଠିକି ଗଲେ ବି ବହୁତ ସାରା ଭିଡ଼ିଓ ବନେଇବି। ତ ସେଇ ଭିଡ଼ିଓ ଗୁଡ଼ାକୁ ମାନେ ଦେଖିବା ପାଇଁ ଆପଣ ଯେମିତି ହେଲେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆଉ ଗୋଟେ କଥା, ଯେଉଁମାନେ ପ୍ଲିଜ୍ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି କେହି ବି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍, ତାକି ମୁଁ ମାନେ ଆଉ ଟିକେ ଭଲସେ ଭିଡ଼ିଓ ବନେଇବାର ମୋର ବହୁତ ଇଚ୍ଛା ହେବ। ଭିଡ଼ିଓ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ତ ଆଜି କିଛି ନାହିଁ, ବାକି ସିଏ ଯାଇଛନ୍ତି ପରିବା ପରିବା ଆଣିବେ, ସେଇଟା ମୁଁ ରଖିଦେବି। ଆଉ ନେକ୍ସଟ ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ସାଞ୍ଚି, ସେ ଗୁଡ୍ ନାଇଟ୍। Good night.